ମାମୁଁକୁ ନ ଦେଲେ ଗଠି ପହର ପିତାଙ୍କୁ ନେବ ସେ ରାନ୍ଧିଲେ ଶାଶୁଣି କାମୁ ଚଳିଲେ ଧୂଳି ମାଠି ଅଙ୍ଗେ ବଳି ହୋଇଲେ ଅତି ଉଦର ଗଗନ କଲେ ମମତା ମନେ ମନେ ଲାଗି ଗୋପୀରେ ନାଚିବେ ନେବେ ତାହିଟା ବଳାରେ ସତେ କରିବେ କାନ୍ଦି କାନ୍ଦି ଯାଉଛି ପ୍ରେମ କୃଷ୍ଣରେ ଲବଣୀ ଦେବି ଖୁଆଇ ଟିକିଏ ଆଉ ତୁର କମାଇରେ ଦେଖ ମନ୍ଥନ ସରି ନାହିଁ ମୋ କୃଷ୍ଣରେ ଦେବୀର ଦିଗିର ସର ଆଉ ତୁ ନ କାନ୍ଦ ମଗଳ ପ୍ରିୟ ରାମ କୃଷ୍ଣରେ ଶ୍ରୀକୃଷ୍ଣ ବୋଲନ୍ତି ଚାହିଁ ମୋତେ ତୁ ଏତେ ଭାଙ୍ଗୁଛୁ କିନ୍ତାଇ ମୁଁ ତ କେବେ ଛାଡ଼ିବି ନାହିଁ ମୋ ମାତା ବହିଣି ବୋଲନ୍ତି ଚାହିଁ ମନ୍ଥନ ଡଙ୍ଗା ପୁରୀର ତୁ ଥୋଇବ ଦେଖ କାନ୍ଦୁଛି କାଳ ନାହିଁ ମୋ ସହିବ ତାକୁ ବୁଝାଇ ପାରିବେ ପିତା ମାସିଲେ ତଗାଇ ଦେବେ ମୋ ସହିବ ସେଠାରୁ ରସଗା ଗଲେ ମନ୍ଥନ ସଦ ସଜାଡ଼ି ଥୋଇଲେ ଗାଈ କୃଷ୍ଣଙ୍କୁ ଧରିଲେ ସୁଜନେ କୃଷ୍ଣ ଋଷି ଗଲେ ପିତାଙ୍କର ମାଝେର ଦାନ କଲେ ବିନା ଦୋଷରେ ମାତା ମାଇଲେ ମୋ ପିତା ନ କାନ୍ଦରେ ବାପ ଧନ କାଲି ତ ମାତାଙ୍କୁ ଦେବା ଛାଡ଼ି ନରେ ଆଉ ନ ଚାହିଁବା ତା ବଦନ ମୋ କୃଷ୍ଣରେ ପିତା କହିବାର ଶୁଣି ହସି ନ କହିଲେ ମୁରଲି ଗାଇଲେ ମୋତେ କେଦେବ ସରଳ ବଢ଼ି ମୋ ପିତା ଯଶବନ୍ତୀ ଧାଇଁ ଆସବ ପ୍ରଧାନ ସରଳ ଶଶୀରେ ରାଜେ ଆସିଲୁ କୁନ୍ଦା ତୁଳସୀ ମୋ ଧନରେ କୃଷ୍ଣଙ୍କୁ ଗୋଡ଼େ ଧରିଲେ କ୍ଷୀର ପାନ ଦେଇ ଚୁମ୍ବନ ଦେଲେ କୃଷ୍ଣ ହସି ଘରେ ହସିଲେ ସୁଜନେ ଭକତ କହି ପଢ଼େ ଗୀତା ପାପରୁ ଦେବ ମୋ ପାପ ସୁଜନେ ଯଶୋଦା ଶ୍ରୀକୃଷ୍ଣ ଗାଇ ଆନନ୍ଦେ କଳେ ବସାଇ ଶ୍ରୀମୁଖ ଗାଉଛି ଚୁମ୍ବନ ଦେଇରେ ବ୍ରଜ ସୁନ୍ଦର ସୁଖ ଦେଖି ଦୁଃଖ ଯାଉରେ ବ୍ରଜ ସୁନ୍ଦର ସରଳ ବାଣୀ ଜଗତି ଗୁଞ୍ଜାଇ ବିଚାରୁ ପାଠି କେତେ ମରୁଛି ପାଣି ଘାଟି ବ୍ରଜ ସୁନ୍ଦର ବ୍ରଜ ସୁନ୍ଦର କାଟିଲେ ଶରଣ ଖାଉ ଲୁଚି ଲୁଚି ମାଟି ଖାଉ ସଖୀଙ୍କ ମନ୍ଦିରେ ଚୋରାଇ ଖାଉ ରେ ବ୍ରଜ ସୁନ୍ଦର ଏ ବୁଝି ନ କର ଆଉ ରେ ବ୍ରଜ ସୁନ୍ଦର तो लागी बोलो ना जते सखीरे कहती मते जातिला तोरो मरुते तो तेरे बजा
ସୁନ୍ଦର ଚୋରି କଲୁ ବନ ବଟରେ ବ୍ରଜ ସୁନ୍ଦର ସବା ପରେ ରାଜା କହିଲେ ଆଣିବେ ମୁଗୁଡ଼ି ଖଜାରେ ବ୍ରଜ ସୁନ୍ଦର ଆଉ ତୁକା ଘର ମଜାରେ ବ୍ରଜ ସୁନ୍ଦର ପୁରା ସତୀନାଥ ତୁମର ପ୍ରାଣୀତ ଯାହା ମାଗିଲେ ତାହା ଦିଅନ୍ତି ରେ ବ୍ରଜ ସୁନ୍ଦର କାହିଁ କଲୁ ଏ ମନ୍ତରେ ବ୍ରଜ ସୁନ୍ଦର ତୁମର ପ୍ରାଣ ଜୀବିକା କାଲି କହୁଥିଲା ସୁଦାମ ସଖାରେ ବ୍ରଜ ସୁନ୍ଦର ତୋତେ ଥିଲା ବକାରେ ବ୍ରଜ ସୁନ୍ଦର କେତେ ଉପବାସ କଲି ଥିଲି ଚାକମ୍ବରୀ ଗିରିଜାଙ୍କ ବଳରେ ବ୍ରଜ ସୁନ୍ଦର ମାୟା ସନ୍ତାପ ହୋଇଲେ ଜଳେ ମୁଖ ବସିଲେ ସରଳ ବାଣୀ କୁଟେ ମୁଣ୍ଡାଇ खुड़ी गोड़ा बंसी दौन खुड़ी गोड़ा बंसी दौन हाँ कृष्ण बरा बोलूँ सुंदर कला में माणीरे ब्रज सुंदर केतेबेले बनी जाऊ मोती बसारे नेरुरे ब्रज सुंदर मथा पिंड परी परी खाए घरे ब्रज सुंदर आउ न जावन घरे ब्रज सुंदर केई कदम्बर मूले बसी बाऊ जेतेबेले हृदय डेउंसी मोरे ब्रज सुंदर धरी बसी थांती कोले रे ब्रज सुंदर माता पुत्रଙ୍କର ଗିର ଭଣିଲେ ଗୋବିନ୍ଦ ଥର ଯେତେ ବୁଝାଇଲେ ଅବୁଝା ପ୍ରଭୁ ଯେ କୃଷ୍ଣ ଗଲେ ବନା ଘର ଜୟ ଜଗନ୍ନାଥ।